ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 01 ଓଡ଼ିଶା ଖବର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ 14 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ଓଡ଼ିଶା ସହ ଦେଶ ଓ ବିଦେଶର ମୁଖ୍ୟ ତାଜା ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଛୁଟି ଦିନ ଓ ରବିବାରରେ ମଧ୍ୟ ହେବ ଚାଷୀଙ୍କ ପଞ୍ଜୀକରଣ। ରାଜ୍ୟ ସମବାୟ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଛୁଟି ଦିନରେ ମଧ୍ୟ ଚାଷୀଙ୍କ ପଞ୍ଜୀକରଣ ହେବ। ଅଗଷ୍ଟ 20 ତାରିଖରେ ପଞ୍ଜୀକରଣ ଶେଷ ହେଉଥିବା ବେଳେ ଟାର୍ଗେଟ ପୂରଣ ନ ହେବାରୁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଛୁଟି ଦିନ ଓ ରବିବାର ଦିନ ଅଫିସ ଖୋଲିବାକୁ ସମବାୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 8ଟାରୁ ରାତି 8ଟା ଯାଏଁ ହେବ ପଞ୍ଜୀକରଣ। ଆଜିର ପରବର୍ତ୍ତୀ ଖବର, ସାତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଲା କ୍ୟାବିନେଟର ଅନୁମୋଦନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ 24ତମ ବୈଠକ। ଏହି ବୈଠକରେ ସାତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ ମିଳିଛି। କ୍ୟାବିନେଟ ବୈଠକ ପରେ ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସେହି ସାତୋଟି ବଡ଼ ନିଷ୍ପତ୍ତି ହେଉଛି, ସଂଗ୍ରହାଳୟ ଗୁଡ଼ିକର ସୁପରିଚାଳନା ପାଇଁ ହେବ ନିର୍ଦ୍ଦେଶାଳୟ। ଦ୍ୱିତୀୟ, ସମବାୟ ବିଭାଗ ପକ୍ଷରୁ 38 ମଣ୍ଡିକୁ ମଡେଲ ମଣ୍ଡି କରାଯିବ। ତୃତୀୟ, ଆଉ ଆଠଟି ସରକାରୀ ନର୍ସିଂ କଲେଜ ପ୍ରତିଷ୍ଠା ହେବ। ଚତୁର୍ଥ, ଓଡ଼ିଶା ନର୍ସିଂ ଏଜୁକେସନ ସର୍ଭିସ ରୁଲ 2025କୁ ମଧ୍ୟ ମଞ୍ଜୁରୀ। ପଞ୍ଚମ, ସମ୍ବଲପୁରରେ 24 ଘଣ୍ଟିଆ ପାଣି ପ୍ରକଳ୍ପକୁ ଅନୁମୋଦନ। ଷଷ୍ଠ, 110ଟି ସହରାଞ୍ଚଳରେ ଏଲଇଡି ଷ୍ଟ୍ରିଟ୍ ଲାଇଟକୁ ମଞ୍ଜୁରୀ। ସପ୍ତମ, ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ପାଇଁ ବ୍ୟୟ ହେବ 350 କୋଟି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ସୁବିଧାକୁ ଅନୁମୋଦନ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ରାଜ୍ୟରେ ପୁନର୍ଗଠନ ହେବ ପଞ୍ଚାୟତ ଓ ବ୍ଲକ। ଓଡ଼ିଶାରେ ପଞ୍ଚାୟତ ଓ ବ୍ଲକ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ଆଗାମୀ 2026 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତ ପଞ୍ଚାୟତ ପୁନର୍ଗଠନ ହେବ। ସେହିପରି 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି 24 ଘଣ୍ଟାରେ ଲଘୁଚାପର ରୂପ ଅଧିକ ସ୍ପଷ୍ଟ ହେବ। ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଗତି କରିବ। ଏହା ପ୍ରଭାବରେ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 22 ତାରିଖକୁ ଘୁଞ୍ଚିଲା ବାଲେଶ୍ୱରରେ ହେବାକୁ ଥିବା ନାରୀ ନ୍ୟାୟ ଯାତ୍ରା। ନିକଟ ଅତୀତରେ ଓଡ଼ିଶାରେ ଦିବଙ୍ଗତା ସୌମ୍ୟାଶ୍ରୀଙ୍କ ସମେତ ନାରୀ ନିର୍ଯାତନାର ଶିକାର ହୋଇଥିବା ମହିଳାମାନଙ୍କ ପାଇଁ ଆସନ୍ତା 14 ତାରିଖରେ ବାଲେଶ୍ୱରରେ ପିସିସି ପକ୍ଷରୁ ନାରୀ ନ୍ୟାୟ ପଦଯାତ୍ରା ହେବାର ଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆସନ୍ତା 22 ତାରିଖ ଶୁକ୍ରବାରକୁ ଘୁଞ୍ଚାଇ ଦିଆଯାଇଛି। ସେଦିନ ପୂର୍ବାହ୍ନ 9ଟା ଠାରୁ ବାଲେଶ୍ୱର ସିନେମା ହଲ୍ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରୁ ପିସିସି ସଭାପତି ଭକ୍ତଚରଣ ଦାସ, ଅନ୍ୟାନ୍ୟ କଂଗ୍ରେସ ନେତୃବୃନ୍ଦ ଓ ସହସ୍ର ସଂଖ୍ୟାରେ ଦଳୀୟ ତଥା ସାମାଜିକ କର୍ମୀ ଓ ମାନବବାଦୀ ସଂଗଠନର ସଭ୍ୟ ସଭ୍ୟା ଏକ ପଦଯାତ୍ରାରେ ବାହାରିବେ। ପରବର୍ତ୍ତୀ ଖବର, ପୁଣି ଥରେ ମ୍ୟାଲେରିଆରେ ଓଡ଼ିଶା ଏକ ନମ୍ବର। କିଛି ବର୍ଷ ପୂର୍ବେ ମ୍ୟାଲେରିଆର ହ୍ରାସ ଏକ ଜ୍ୱଳନ୍ତ ଉଦାହରଣ ଥିଲା ଓଡ଼ିଶା। ଏବେ କିନ୍ତୁ ଓଡ଼ିଶା ସମୟକୁ ଓଲଟାଇ ଦେଇଛି ଏବଂ ଗତ 6 ମାସରେ 36 ହଜାରରୁ ଅଧିକ ମ୍ୟାଲେରିଆ ରୋଗୀ ସଂକ୍ରମଣ ଚିହ୍ନଟ କରି ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ମାମଲା ସଂଖ୍ୟାରେ ଶୀର୍ଷରେ ରହିଛି। ପରବର୍ତ୍ତୀ ଖବର, ଆଉ ମୁଣ୍ଡ ଉପରେ ଝୁଲିବନି ତାର, ମାଟି ତଳେ ଯିବ ବିଦ୍ୟୁତ୍ ଓ ଟେଲିକମ୍ କେବୁଲ। ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ୍ କି ଟେଲିକମ୍ ତାର। ବ୍ରହ୍ମପୁର ସହର ହେବ କେବୁଲ ମୁକ୍ତ। ଏନେଇ ବିଦ୍ୟୁତ୍ ବିତରଣ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛି ମହାନଗର ନିଗମ। ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରୁଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ରୂପରେଖ। ସହର ସାରା ଯୁଆଡ଼େ ଦେଖିବ ମାଳ ମାଳ ତାର। ପରବର୍ତ୍ତୀ ଖବର, କୀଟନାଶକ ପିଇ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରୁ ଆସିଛି। ଏକ ହୃଦୟ ବିଦାରକ ଘଟଣା। ଟିଟିଲାଗଡ଼ ବ୍ଲକ କଣ୍ଡରା ଗାଁର କୀଟନାଶକ ପିଇ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ବର୍ଷା ଅଭାବରୁ ଧାନ ଓ କପା ଚାଷ ନଷ୍ଟ ହୋଇଯାଇଥିବାରୁ କିଛିଦିନ ହେବ ସେ ଚିନ୍ତାରେ ଥିଲେ। ପରିବାର ଭରଣପୋଷଣ ଓ ଗ୍ରୁପ ଋଣ ଶୁଝିବା ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜିର ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଫିଟୁଛି ଗୁମର। କଟକରୁ ଚୋରି, ନୟାଗଡ଼ରେ ଡିଲ୍, ରାୟଗଡ଼ାରେ ବେପାର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା ଭିତରେ ନୂଆ ନୂଆ ଗୁମର ଫିଟିବାରେ ଲାଗିଛି। କଟକରୁ ଚୋରି ହୋଇଥିବା ପ୍ରଶ୍ନପତ୍ର ଉପାନ୍ତ ରାୟଗଡ଼ାରେ କେମିତି ପହଞ୍ଚିଲା, ତା' ଉପରୁ ହଟିଛି ପରଦା। ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଜେଲ୍ ଯାଇଛନ୍ତି। କିନ୍ତୁ ଏତିକିରେ ସରିନି କ୍ରାଇମବ୍ରାଞ୍ଚର ତଦନ୍ତ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଲାଗି ବଡ଼ ଖବର। ମିଳିବନି କୋଭିଡ୍-19 କାଳର 18 ମାସର ଡିଏ ଓ ଡିଆର୍। କୋଭିଡ୍-19 ମହାମାରୀ କାଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରୋକାଯାଇଥିବା କର୍ମଚାରୀଙ୍କ 18 ମାସର ମହଙ୍ଗା ଭତ୍ତା ଓ ପେନ୍ସନରଙ୍କର ବକେୟା ଡିଆର୍ ମିଳିବ ନାହିଁ। ସଂସଦ ମୌସୁମୀ ଅଧିବେଶନରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏହା ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି ଯେ, ଆର୍ଥିକ କାରଣ ଯୋଗୁଁ ଏହି ସମୟରେ ଏରିଅର ଜାରି କରିବା ସରକାରଙ୍କ ନିମନ୍ତେ ସମ୍ଭବ ନୁହେଁ। ଆଜିର ପରବର୍ତ୍ତୀ ଖବର, ମୋ ଜୀବନ ପ୍ରତି ବିପଦ ରହିଛି, ଆଉ ଆସିପାରିବିନି, କୋର୍ଟରେ ରାହୁଲ ଗାନ୍ଧୀଙ୍କ ଆବେଦନ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ମହାରାଷ୍ଟ୍ର ପୁନେର ଏକ କୋର୍ଟ ସମନ ଜାରି କରିବା ପରେ ରାହୁଲ ନିଜର ପକ୍ଷ ରଖିଛନ୍ତି। ସେ କହିଛନ୍ତି, ମୁଁ ଆଉ ଆସିପାରିବିନି, କାରଣ ମୋ ଜୀବନକୁ ବିପଦ ରହିଛି। ବୀର ସାଭରକର ମାନହାନି କେସ୍ରେ ପୁନେର କୋର୍ଟ ରାହୁଲଙ୍କୁ ଉପସ୍ଥିତ ହେବାକୁ ସମନ ଜାରି କରିଥିଲେ। ଏହା ଥିଲା ଆଜିର କିଛି ଟପ୍ ନ୍ୟୁଜ୍ ଗୁଡ଼ିକ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏହି ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତେବେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଶା ସହ ଦେଶ ବିଦେଶର ଅପଡେଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ 01 ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।